ଯୋଗ କେବଳ ଏକ ଶାରୀରିକ ଅଭ୍ୟାସ ନୁହେଁ, ବରଂ ଦୈନନ୍ଦିନ ଜୀବନଶୈଳୀରେ ଏହା ଏକ ପରିବର୍ତ୍ତନଶୀଳର ଯାତ୍ରା, ପରିବର୍ତ୍ତନଶୀଳ ଯାତ୍ରା ଯାହା ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସହ ସାମାଜିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଯୋଗ ପାଇଁ ଓ ସମାଜ ପାଇଁ ଯୋଗ, ଯୋଗ ଫର୍ ସେଲ୍ଫ ଆଣ୍ଡ ସୋସାଇଟି, ଏ ଶୀର୍ଷକକୁ 2024ର ମୁଖ୍ୟ ବିଷୟ ରୂପେ ଗ୍ରହଣ କରି ଆମେ ମାନବ କଲ୍ୟାଣ ପାଇଁ ଯୋଗର ଗଭୀର ପ୍ରଭାବ ଓ ଶକ୍ତିକୁ ସ୍ୱୀକାର କରୁଛୁ। ଯୋଗକୁ ଦୈନନ୍ଦିନ ଜୀବନରେ ସାମିଲ କରି ଆମେ ଉଭୟ ବ୍ୟକ୍ତିଗତ ଓ ସାମୂହିକ ସ୍ୱାସ୍ଥ୍ୟ, ଏକାଗ୍ରତା, ସୁଖ, ଏକାଗ୍ରତା, ଏକତା ଓ ଶାନ୍ତିର ଭାବନାକୁ ପ୍ରୋତ୍ସାହିତ କରୁଛୁ। ଆନ୍ତର୍ଜାତିକ ଯୋଗ ଦିବସର ଉଦ୍ଦେଶ୍ୟ ହେଉଛି ଯୋଗ ମାଧ୍ୟମରେ ମାନସିକ ଓ ଶାରୀରିକ ସୁସ୍ଥତା ପ୍ରତି ଏକ ବ୍ୟାପକ ଜନସଚେତନତା ସୃଷ୍ଟି କରିବା, ମନୋବୈଜ୍ଞାନିକ ଓ ଶାରୀରିକ କଲ୍ୟାଣ ପ୍ରସଙ୍ଗରେ ଏହାର ମହତ୍ତ୍ୱ ଆମେ ସମସ୍ତେ ହୃଦୟଙ୍ଗମ କରିବାର ବିଶେଷ ଆବଶ୍ୟକତା ରହିଛି। ମାନସିକ ସୁସ୍ଥତା ଓ ଏକ ଚାପମୁକ୍ତ ପରିବେଶର ସୃଷ୍ଟି ପାଇଁ ଆବଶ୍ୟକୀୟ ଆତ୍ମସଚେତନତା ତିଆରି କରିବା ଆଜିର ଏହି ଯୋଗ ଦିବସର ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଟେ। ଯୋଗାଭ୍ୟାସର ମହତ୍ତ୍ୱ ଆଜି କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ବିଶ୍ୱର 150ରୁ ଅଧିକ ରାଷ୍ଟ୍ରରେ ବହୁଳ ଭାବରେ ଆଜି ପ୍ରସାରିତ ହେଉଛି, ଯେଉଁଥିପାଇଁ ଦେଶ ବିଦେଶରେ ଉଭୟ ଏହା ସରକାରୀ ଏବଂ ବେସରକାରୀ ସ୍ତରରେ ମଧ୍ୟ ବ୍ୟାପକ ଭାବରେ ଏ ବ୍ୟବସ୍ଥା ଆୟୋଜନ କରିବା ସହିତ ତାହାର ପ୍ରଚାର ଏବଂ ପ୍ରସାର ମଧ୍ୟ ହେଉଅଛି। ଆଜି ମଧ୍ୟ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସାରା ଦେଶରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାମାନଙ୍କରେ, ପ୍ରତ୍ୟେକ ସବ୍ଡିଭିଜନାଲ୍ ସ୍ତରରେ ମଧ୍ୟ, ବିଭିନ୍ନ ଜାଗାରେ, ବ୍ଲକ୍ ସ୍ତରରେ ମଧ୍ୟ ଆଜି ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ସନ୍ଦେଶ ଦେଇଛନ୍ତି ଏବଂ ଆଜି ପ୍ରାୟ ଦେଶର ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଏବଂ ଭବ୍ୟ ଭାବରେ ମଧ୍ୟ ଆୟୋଜନ କରାଯାଉଅଛି। ସୁସ୍ଥ ବ୍ୟକ୍ତି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୁଏ। ଯୋଗ ଏକ ଏପରି ଏକ ଶାରୀରିକ ବ୍ୟାୟାମ ବା ଅଭ୍ୟାସ ଯାହା ମାନସିକ ସ୍ତରରେ ଏକ ଆଭ୍ୟନ୍ତରୀଣ ଶାନ୍ତି ପ୍ରଦାନ କରିବା ସହ ବ୍ୟକ୍ତିର ସାମଗ୍ରିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଜିର ଏ ବ୍ୟସ୍ତବହୁଳ ଦୁନିଆରେ ବିଭିନ୍ନ ଚାପ ଚିନ୍ତାକୁ ଦୂର କରି ଯୋଗାଭ୍ୟାସ ଆମ ଜୀବନର ସନ୍ତୁଳନ ଏବଂ ସମନ୍ୱୟ ହାସଲ କରିବାରେ ଏକ ମାର୍ଗ ପ୍ରଦାନ କରେ। ଦୈନନ୍ଦିନ ଜୀବନରେ ଯୋଗକୁ ଗ୍ରହଣ କରି ଆମେ ଏକ ସୁନ୍ଦର ଏବଂ ସୁଖମୟ ଜୀବନ ହାସଲ କରିବା, ଯାହା ଆମ ସମାଜର ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆଧୁନିକ ଯୁଗରେ ଆମର ଏହି ପାରମ୍ପରିକ ଜ୍ଞାନର ସର୍ବାଧିକ ଆବଶ୍ୟକତା ରହିଛି। ଆଜି ସାରା ରାଜ୍ୟରେ ହଜାର ହଜାର ଯୋଗପ୍ରେମୀଙ୍କ ଉତ୍ସାହଜନକ ଅଂଶଗ୍ରହଣ ଦେଖି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ଆପଣମାନଙ୍କର ବିପୁଳ ଅଂଶଗ୍ରହଣ ଯୋଗ ପ୍ରତି ବଢ଼ୁଥିବା ସଚେତନତାର ଏକ ପ୍ରମାଣ।